ଦେଶର ବର୍ଣ୍ଣ ଓ ଜାତି ବ୍ୟବସ୍ଥାକୁ ନେଇ ଅନେକ ସମୟରେ ହୋହାଲ୍ଲା ଚାଲିଛି। ଏ ବ୍ୟବସ୍ଥାର ଜନକ ବୋଲି କୁହାଯାଇ ମନୁଙ୍କୁ ମଧ୍ୟ ନିନ୍ଦା କରାଯାଉଛି। ପ୍ରଶ୍ନ ଉଠେ ଯେ ପ୍ରକୃତରେ କଣ ମନୁବାଦ ଓ ମନୁସ୍ମୃତିର ପ୍ରଣେତା ମନୁ? କଥା ହେଉଛି, ଭାରତୀୟ ସଭ୍ୟତା ଓ ସଂସ୍କୃତିର ବିଶିଷ୍ଟତା ରହିଛି। ବିଶ୍ୱର ଅନ୍ୟ ସବୁ ସଭ୍ୟତା ତୁଳନାରେ ଭାରତରେ ବିଶେଷ ପ୍ରକାରର ସଂସ୍କୃତି ପ୍ରବହମାନ। ଦାର୍ଶନିକ ସ୍ତରରେ ସମସ୍ତ ଜୀବ ଏବଂ ମନୁଷ୍ୟ ଏକ ପରାମର୍ଶଦାତାଙ୍କ ଅଭିବ୍ୟକ୍ତି ଅଟନ୍ତି, କିନ୍ତୁ ସାମାଜିକ ବ୍ୟବହାରରେ ଜାତି ଆଧାରିତ ବିଭାଜନ ରହିଛି। ବର୍ଣ୍ଣ ବ୍ୟବସ୍ଥା ବହୁ ପୂର୍ବରୁ ରହିଛି। ତାହା ବସ୍ତୁତଃ ବ୍ୟବସାୟ ଅଥବା ଦୃଷ୍ଟିକୋଣ ଆଧାରିତ ବର୍ଗ ଥିଲା। ସମାଜର ଗୋଟିଏ ଗୋଷ୍ଠୀ ମନୁଙ୍କୁ ଜାତି ବ୍ୟବସ୍ଥାର ଜନକ ବୋଲି କହିଥାନ୍ତି। ଜାତିକୁ ନେଇ ରାଜନୀତି କରୁଥିବା ଲୋକେ ଏହାକୁ ମନୁବାଦ ବୋଲି ମଧ୍ୟ କହିଥାନ୍ତି। ଡକ୍ଟର ବି ଆର ଆମ୍ବେଦକର କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଭାରତରେ ଜାତି ବ୍ୟବସ୍ଥା ଶୀର୍ଷକ ଏକ ପ୍ରବନ୍ଧ 1916 ମସିହା ମଇ ମାସ 9 ତାରିଖରେ ପାଠ କରିଥିଲେ। ତାଙ୍କ ପ୍ରବନ୍ଧରେ ଡକ୍ଟର ଆମ୍ବେଦକର ମନୁଙ୍କୁ ଜାତି ବ୍ୟବସ୍ଥାର ଜନକ ବୋଲି ନ କହି କହିଥିଲେ ଯେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଜାତି ଧର୍ମର ନିୟମ ମନୁ ପ୍ରଦତ୍ତ ନୁହେଁ। ଜାତି ମନୁଙ୍କ ପୂର୍ବରୁ ଥିଲା। ଡକ୍ଟର ଆମ୍ବେଦକର ସମ୍ଭବତଃ ମନୁସ୍ମୃତିର ରଚନାକାର କୁହାଯାଉଥିବା ମନୁଙ୍କ ବାବଦରେ ଏକଥା କହିଥିଲେ। ଡକ୍ଟର ଆମ୍ବେଦକରଙ୍କ କଥା ମଧ୍ୟ ସତ୍ୟ ଯେ ଜାତି ବ୍ୟବସ୍ଥା ମନୁସ୍ମୃତିର ରଚନାକାଳ ପୂର୍ବରୁ ଥିଲା। ଋକବେଦର ରଚନା କାଳରେ ଜାତି ବ୍ୟବସ୍ଥାର ବିକାଶ ହୋଇନଥିଲା। ଋକବେଦରେ ଜନ୍ମକୁ ନେଇ ଓ କର୍ମକୁ ନେଇ ଜାତି ବିଭାଜନ କଥା ଉଲ୍ଲେଖ ନାହିଁ। କିନ୍ତୁ ଋକବେଦରେ ମନୁଙ୍କ କଥା ଉଲ୍ଲେଖ ଅଛି। ମନୁ ପ୍ରାଚୀନ ଭାରତୀୟ ଇତିହାସ, ପୁରାଣ ଏବଂ ସଂସ୍କୃତି ଅତୁଟ ପରମ୍ପରା। ଭାରତର ରାଷ୍ଟ୍ର ଜୀବନରେ ମନୁ ଆଶ୍ଚର୍ଯ୍ୟଜନକ ଜିଜ୍ଞାସା ଅଟନ୍ତି। ଜାତିବାଦୀ ରାଜନୀତି କରୁଥିବା ଲୋକେ ନିନ୍ଦା ବା ଗାଳି କରିଥାନ୍ତି ଏବଂ ତାଙ୍କୁ ଜାତି ବ୍ୟବସ୍ଥାର ଜନ୍ମଦାତା ବୋଲି କହିଥାନ୍ତି। ଏହି ବ୍ୟବସ୍ଥାର ଜନ୍ମଦାତା କିଏ ଏବଂ ଏହାର ଉଦ୍ଭବର ସମୟ ବାବଦରେ କେହି ବି ସଠିକ ଭାବରେ କହିପାରିବେ ନାହିଁ। କିନ୍ତୁ ମନୁଙ୍କୁ ନିନ୍ଦା କରାଯାଉଛି। ତାଙ୍କ ନାମକୁ ନେଇ ମନୁବାଦର ଚର୍ଚ୍ଚା ଚାଲିଛି। ସବୁଠାରୁ ମୁଖ୍ୟ କଥା ହେଉଛି, ମନୁଙ୍କ ସପକ୍ଷରେ କେହି ଜଣେ କହୁନାହାନ୍ତି କିମ୍ବା ତାଙ୍କର କେହି ପ୍ରଚାରକ ନାହାନ୍ତି। ସେ ଏକ ଜୀବନ୍ତ ନାୟକଙ୍କ ଭଳି ପ୍ରଶଂସା ଏବଂ ନିନ୍ଦା ଶୁଣି ଚାଲିଛନ୍ତି। ଭାରତୀୟ ସଂସ୍କୃତି ଏବଂ ସଭ୍ୟତାର ବିବେଚନାରେ ମନୁ ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଅଟନ୍ତି। ମନୁଙ୍କୁ ନେଇ ଅନେକ ପ୍ରଶ୍ନ ଉଠେ। ପ୍ରଶ୍ନ ହେଉଛି, ମନୁ କଣ ଆମ ପରି ଜଣେ ସାଧାରଣ ମନୁଷ୍ୟ ଥିଲେ? ଉତ୍ତର ଯଦି ହଁ, ସେ କେବେ ଜନ୍ମ ନେଇଥିଲେ? ସେ କିଏ ଥିଲେ? କଣ ମନୁସ୍ମୃତି ପୁସ୍ତକ ସେ ହିଁ ରଚନା କରିଥିଲେ? ମନୁସ୍ମୃତିର ଭାଷା ପରିଷ୍କାର ଏବଂ ବ୍ୟାକରଣ ସମ୍ମତ। ଏଣୁ ସ୍ପଷ୍ଟ ଯେ ବ୍ୟାକରଣର ବିକାଶ ପରେ ହିଁ ମନୁଶ୍ରୁତି ରଚନା ହୋଇଛି। ଋକବେଦର ଭାଷା ଓ ମନୁଶ୍ରୁତିର ଭାଷା ମଧ୍ୟରେ ଭିନ୍ନତା ରହିଛି। ଋକବେଦରେ ମନୁଙ୍କୁ ଋଷିମାନଙ୍କ ମଧ୍ୟରେ ପ୍ରାଚୀନ ବା ପୁରାତନ ବୋଲି କୁହାଯାଇଛି। ଅର୍ଥାତ ଋକବେଦ ସମୟର ଋଷିମାନଙ୍କଠାରୁ ମନୁ ପ୍ରାଚୀନ ଅଟନ୍ତି। ଋକବେଦରେ ଇନ୍ଦ୍ରଙ୍କୁ ସ୍ତୁତି କରାଯାଇଛି। ଉଲ୍ଲେଖ ଅଛି ଯେ ପିତା ମନୁ, ଋଷି ଅଥର୍ବା ଏବଂ ଦବ୍ୟଙ୍ଗ ପ୍ରଥମେ ଇନ୍ଦ୍ରଙ୍କ ସ୍ତୁତିଗାନ କରିଥିଲେ। ଋକବେଦରେ ମନୁଙ୍କୁ ପିତା ଭାବେ ସମ୍ବୋଧନ କରାଯାଇଛି। କିଛି ଦେବତାଙ୍କ ସ୍ତୁତିର ରଚନା ଋକବେଦ ପୂର୍ବରୁ ହୋଇଥିବାର ଜଣାପଡ଼େ। ମନୁ ଅଗ୍ରଜ ଏବଂ ପୂର୍ବଜ ଅଟନ୍ତି। ବୈଦିକ ସାହିତ୍ୟର ମନୁ ଯେ ଜାତିବାଦର ଜନ୍ମଦାତା ସେ ବାବଦରେ କୌଣସି ଉଲ୍ଲେଖ ନାହିଁ। ବର୍ଣ୍ଣ ଏବଂ ଜାତି ଦେବତାମାନ ମଧ୍ୟ ଉଦ୍ଭବ କରିନାହାନ୍ତି। ମହାଭାରତ କାଳର କର୍ମରେ ବିଶିଷ୍ଟୀକରଣ କାରଣରୁ ସମାଜର ବିଭାଜନ ସୃଷ୍ଟି ହୋଇଥିଲା। ସେବେଠାରୁ ବର୍ଣ୍ଣ ବା ବର୍ଗ ବ୍ୟବସ୍ଥିତ ହୋଇ ରହିଛି। ଏହା ଜନ୍ମ ବା ଜନ୍ମରୁ ନୁହେଁ। ଜାତି ଏବଂ ବର୍ଗ ସାମାଜିକ ବିକାଶର ପରିଣାମ ଅଟେ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ମୁଁ ଗୁଣ ଓ କର୍ମର ଆଧାରରେ 4 ବର୍ଣ୍ଣ ସୃଷ୍ଟି କରିଛି। ଏହାର ଅର୍ଥ ହେଉଛି ପୂର୍ବରୁ ଜାତି ନଥିଲା। ଜାତି ବ୍ୟବସ୍ଥା କୌଣସି ଈଶ୍ୱର ବା ଦେବତା ପ୍ରଦତ୍ତ ନୁହେଁ। ଦେବତା ବା ସର୍ବଶକ୍ତିମାନ ଯଦି ଜାତି ବ୍ୟବସ୍ଥା ସୃଷ୍ଟି କରିଥାନ୍ତେ ତେବେ ଋକବେଦରେ ତାହା ଉଲ୍ଲେଖ ଥାନ୍ତା। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣ କଥା ଉଲ୍ଲେଖ ଅଛି, କିନ୍ତୁ ଏହା ଗୁଣ ଓ କର୍ମ ଆଧାରିତ। ଏହା ଜନ୍ମ ଆଧାରିତ ନୁହେଁ। ମନୁ ମଧ୍ୟ ବର୍ଣ୍ଣ ବ୍ୟବସ୍ଥାର ସୃଷ୍ଟିକର୍ତ୍ତା ନୁହନ୍ତି। ଋକବେଦରେ ଋଷିକର୍ମର ପ୍ରଶଂସା କରାଯାଇଛି। ଅଶ୍ୱିନୀ ଦେବତା ହଳ ଚଳାଇଥିଲେ ବୋଲି ଉଲ୍ଲେଖ ଅଛି। ଏହାର ଉଦ୍ଦେଶ୍ୟ ସମୃଦ୍ଧି ଥିଲା। ଋକବେଦରେ ଉଲ୍ଲେଖ ରହିଛି ଅଶ୍ୱିନୀ ଦେବଗଣ ମନୁଙ୍କ ସମୃଦ୍ଧି ପାଇଁ ହଳ ଚଳାଉଥିଲେ। ଅଗ୍ନି ସହ ମନୁଷ୍ୟ ଜାତିର ପରିଚୟ ମଧ୍ୟ ପୁରୁଣା। ଅଗ୍ନିର ଉତ୍ପନ୍ନରୁ ସାରା ବିଶ୍ୱରେ ପରିବର୍ତ୍ତନ ହୋଇଥିଲା। ଅଗ୍ନି ବିଷୟରେ ମନୁଷ୍ୟ ଜାଣିଲା କେବେ? ଏ ବାବଦରେ କୌଣସି ତଥ୍ୟ ନାହିଁ। କିନ୍ତୁ ଋକବେଦରେ ଉଲ୍ଲେଖ ରହିଛି ଯେ ଯଜ୍ଞ ପାଇଁ ମନୁ ଅଗ୍ନି ପ୍ରଜ୍ୱଳିତ କରିଥିଲେ। ଏଣୁ ମନୁ ଯେ ଜଣେ ସାଧାରଣ ବ୍ୟକ୍ତି ତାହା କହିବା ଠିକ ହେବ ନାହିଁ। ମନୁଙ୍କ ବାବଦରେ ତୈତରୀୟ ସଂହିତାର ମଧ୍ୟ ଉଲ୍ଲେଖ ରହିଛି। ଅନେକ ବୈଦିକ ସାହିତ୍ୟର ମନୁଙ୍କ ବାବଦରେ ଅନେକ କଥା ଲେଖା ଅଛି, ହେଲେ ମନୁ ଜାତିର ସୃଷ୍ଟିକର୍ତ୍ତା ବୋଲି କୌଣସିଠାରେ ଉଲ୍ଲେଖ ନାହିଁ। ମନୁ ପ୍ରତିଷ୍ଠିତ ପୂର୍ବଜ ଥିଲେ। ଭାରତରତ୍ନ ଡକ୍ଟର ପି ବି କାଣେଙ୍କ ଲିଖିତ ଧର୍ମଶାସ୍ତ୍ରର ଇତିହାସରେ ସେ ଲେଖିଛନ୍ତି ଯେ ମନୁଶ୍ରୁତିର ପ୍ରଣୟନ କିଏ କରିଥିଲେ ଆଦି ପୂର୍ବଜ ମନୁ ଏହାର ରଚୟିତା ନୁହନ୍ତି। ମନୁସ୍ମୃତିର ବ୍ୟାକରଣ ପାଣିନି ସମ୍ମତ ଅଟେ। ଡକ୍ଟର କାଣେ ଲେଖିଛନ୍ତି ଯେ ଖ୍ରୀଷ୍ଟପୂର୍ବ 2ୟ ଶତାବ୍ଦୀ ଅଥବା 3ୟ ଶତାବ୍ଦୀ ମଧ୍ୟରେ ମନୁସ୍ମୃତିର ରଚନା ହୋଇଥାଇପାରେ। ମନୁଶ୍ରୁତିର କିଛି ଅଂଶକୁ ଆଧୁନିକ ସମାଜ ବିରୋଧ କରୁଛି। ଏହା ମଧ୍ୟ ଏକ ବାଧ୍ୟକାରୀ ସଂହିତା ନୁହେଁ। ମହାଭାରତର ଶାନ୍ତି ପର୍ବରେ ମନୁ ଏବଂ ଦେବଗୁରୁ ବୃହସ୍ପତିଙ୍କ ମଧ୍ୟରେ କଥୋପକଥନ କଥା ରହିଛି। ଉଲ୍ଲେଖ ରହିଛି ଯେ ବୃହସ୍ପତି ମନୁଙ୍କୁ ପ୍ରଣାମ କରି ତତ୍ତ୍ୱଜ୍ଞାନ କଥା ପଚାରିଥିଲେ। ମନୁ ସତ୍ୟ ଏବଂ ବ୍ରହ୍ମତତ୍ତ୍ୱର ବ୍ୟାଖ୍ୟା କରି ବୃହସ୍ପତିଙ୍କୁ ବୁଝାଇଥିଲେ। ଏଣୁ ମନୁଙ୍କ ପରି ପରମ ବିଦ୍ୱାନ ଜାତିର ସୃଷ୍ଟିକର୍ତ୍ତା ହୋଇପାରବେ କେମିତି? ମନୁଙ୍କ ବାବଦରେ ଯାହାସବୁ ଉଲ୍ଲେଖ ରହିଛି ସେ ସବୁ ତଥ୍ୟ ମନୁଙ୍କୁ ବିରୋଧ କରୁଥିବା ଲୋକେ ଜାଣିବା ଉଚିତ।